ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ ଆମକୁ କରୁଛନ୍ତି, ଆଉ ତୁମ କଥା ଦେଖିଦେବୁ, ଆଉ ମୋ ଭାଇ ଯାଇଛି ଜେଲ, ସେ ସିଆଡ଼ୁ ଆସିଲେ ତୁମ କଥା ବୁଝିବୁ। ମାନବବାଦୀ ସଂଗଠନ କଥା ଆମେ ଏ ଯେଉଁ ଦୁନିଆରେ ଚାଲିଛି ଆମେ ସେ କଥାବାର୍ତ୍ତା ହେଉଥିଲୁ, ଏ ଭିତରେ ରେଣୁ ଦେଇ ମୋବାଇଲ ଦେଖୁଥିଲୁ, ରେଣୁ ଦେଇ ଆମକୁ ଶଳା ଚୁଙ୍ଗୁଲିଆ ସେ ଇଏ ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ କରୁଛନ୍ତି। ଆଉ ମାନବବାଦୀ ସଂଗଠନ ଆମେ ତ କରୁଛୁ, ତେଣୁ ତୁମର କ'ଣ ହେଇଗଲା, ସେ ଚୁଙ୍ଗୁଲି କରୁଛୁ ଆମ ନାଁରେ, ଏମିତି ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ ଆମକୁ କରୁଛନ୍ତି, ଆଉ ତୁମ କଥା ଦେଖିଦେବୁ, ଆଉ ମୋ ଭାଇ ଯାଇଛି ଜେଲ, ସେ ସିଆଡ଼ୁ ଆସିଲେ ତୁମ କଥା ବୁଝିବୁ। ସେଠୁ କହିଲେ ତୁମେ କାହିଁ ଆମେ କହିଲୁ ଆମେ କାହିଁ ତେମିତି ହେଉଛ, ଆମେ ତ ଏ ବିଷୟରେ ଆଲୋଚନା କରୁଛୁ, ତୁମେ ଆମକୁ କାହିଁକି ଆମ ସାଥିରେ ଗଣ୍ଡଗୋଳ କରୁଛ। ସେଠୁ ସେ କହିଲା ହଉ ଆମର ତ ଏ ସଂଗଠନ ଅଛି, ଆଉ ମୋ ଭାଇ ଆସିଲେ ତୁମକୁ ତୁମ କଥା ବୁଝିବୁ। ଆଉ ଆମେ ଏ କଥା ଶୁଣିକି ରାଜସୁନାଗଳା ଫାଣ୍ଡିରେ ଏତଲା ଦେଇଛୁ। ଆଉ ସେ ଭାଇ ହେଉଛନ୍ତି ସ୍ୱପ୍ନେଶ୍ୱର ନାୟକ, ତାଙ୍କ ଭାଇ, ସେ ଏଇଠି ତାଙ୍କ ଭଉଣୀ ବାହିଛନ୍ତି। ହଁ ଆଉ ତାର ବି ଏଠି ତାଙ୍କ ଆମ ଗାଁରେ ତା ଶ୍ୱଶୁର ଘର। ଆଉ ଆମେ ଯାହା ନ୍ୟୁଜ୍ରେ ଦେଖୁଥିଲୁ ଏମିତି ମାନେ ଯେଉଁ ଘଟିଛି ଘଟଣା, ଆଉ ବର୍ତ୍ତମାନ ଆମେ ସେ ନ୍ୟୁଜ୍ ଦେଖିଲା ପରେ ଯାହା ସତ୍ୟଘଟଣା ଘଟିଛି ଆମେ ଏ କଥା କହିବାରୁ ତାଙ୍କ ଭଉଣୀ ବସିକି ଦେଖୁଥିଲୁ, ତାଙ୍କ ଭଉଣୀ ଆସି ଗାଲିଗୁଲଜ କଲେ, କହିଲେ ଅସଲ ଭାଷାରେ ଗାଲିଗୁଲଜ କଲେ, ଆମ ଭାଇ ଆସିଲା ଆଜ୍ଞା ତୁମ କଥା ବୁଝିବ, ମାନବାଦ ଗୋଷ୍ଠୀ ସଂଗଠନ ଲେଖି ଭଉଣୀ ଅବଜ୍ଞ ଭାଷାରେ ଗାଲିଗୁଲଜ କଲେ, ଜୀବନରେ ମାରିଦେବି ବୋଲି ଗାଳିଗୁଲଜ କଲେ, ତମ ଭାଇ ଆସିଲେ ମାରିଦେବି ବୋଲି ଯୋଜନା କହିବାକୁ କହିଛନ୍ତି ଆଉ ମାନବବାଦ ସଂଗଠନରେ। ହଁ ଭୟଭୀତ ଅଛନ୍ତି, ଆସିଲେ ମରାମରି କରିବେ କ'ଣ କରିବେ ଆଉ।